ଭାରତବର୍ଷର ମହାମହିମ ରାଷ୍ଟ୍ରପତି ମାନନୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତାଙ୍କର এই ଓଡ଼ିଶା ଗସ୍ତ ସମୟରେ ଓଡ଼ିଶା ରାଜ୍ୟରେ ହିସାବ କରି ଦେଖାଗଲେ ମହିଳାମାନଙ୍କ ପ୍ରତି ଦୁଷ୍କର୍ମ, ଗଣଦୁଷ୍କର୍ମ ଏବଂ ହତ୍ୟା ଏକ ଚରମ ସୀମାରେ ଯାଇ ପହଞ୍ଚିଛି। ଏବଂ ଗତକାଲି ଯେଉଁ ପରିସ୍ଥିତି ଦେଖାଦେଇଛି ଓଡ଼ିଶା ରାଜ୍ୟରେ ଏବଂ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଜଣେ ଛାତ୍ରୀ ସୌମ୍ୟଶ୍ରୀ ବିଶି ତାଙ୍କ ପ୍ରତି ଜଣେ ଅଧ୍ୟାପକ ତାଙ୍କୁ ବିଭିନ୍ନ ଇଙ୍ଗିତ ଦେଇ ଏବଂ ଶେଷରେ ତାଙ୍କ ପ୍ରତି ଯେଉଁ ଆଚରଣ ସେ କରିଛନ୍ତି, ଯେଉଁ ବ୍ୟବହାର କରିଛନ୍ତି ଏବଂ ତାଙ୍କ ପ୍ରତି ଅଶ୍ଳୀଳ ଯେଉଁ ବ୍ୟବହାର କରିଛନ୍ତି, ସେଥିରେ ସିଏ ଅତିଷ୍ଠ ହୋଇ ସେ ଆତ୍ମାହୁତି ଦେବା ପାଇଁ ନିଷ୍ପତ୍ତି କରି ପ୍ରିନ୍ସିପାଲଙ୍କର ଚେମ୍ବର ସମ୍ମୁଖରେ ସେ ଆତ୍ମାହୁତି ଦେଇଛନ୍ତି। ଆତ୍ମାହୁତି ଦେବା ବେଳେ ଯେଉଁ ପରିସ୍ଥିତି ଘଟିଛି ତାହା ଏକ ଲୋମହର୍ଷଣକାରୀ ପରିସ୍ଥିତି, ଯାହାଫଳରେ ତାଙ୍କୁ ତୁରନ୍ତ ବାଲେଶ୍ୱର ହସ୍ପିଟାଲ ଏବଂ ବାଲେଶ୍ୱର ହସ୍ପିଟାଲରୁ ତୁରନ୍ତ ଆଣି ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ଭୁବନେଶ୍ୱରରେ ତାଙ୍କୁ ରଖାଯାଇଛି ଏବଂ ସିଏ ଏକ କ୍ରିଟିକାଲ କଣ୍ଡିସନରେ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ସେ ବର୍ତ୍ତମାନ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ତୁରନ୍ତ ଭଲ ହେଇଯାଆନ୍ତୁ ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରି କହିବୁ ଏ ଯେଉଁ ଦୁଷ୍କର୍ମ, ଗଣଦୁଷ୍କର୍ମ ଏବଂ ମହିଳାମାନଙ୍କ ପ୍ରତି ଅତ୍ୟାଚାର ସହିତ ଏ ଯେଉଁ ଘଟଣା ଗତକାଲି ଯେଉଁ ଘଟଣା ଘଟିଛି ତାଙ୍କର ଗସ୍ତ ସମୟରେ ସେ ସମ୍ପର୍କରେ ଆମେ ଏକ ରାଜନୈତିକ ଦଳ ହିସାବରେ, ପ୍ରତିଷ୍ଠିତ ରାଜନୈତିକ ଦଳ ହିସାବରେ ଏବଂ ଆମ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଏକ ପତ୍ର ଲେଖି ମହାମହିମ ରାଷ୍ଟ୍ରପତିଙ୍କୁ ନିବେଦନ କରିଛନ୍ତି। ତାଙ୍କୁ ଗୋଟିଏ ଡେଲିଗେସନ୍ ଯାଇ ଆମେ ସାକ୍ଷାତ କରିବୁ ଏବଂ ତା ସହିତ ତାଙ୍କୁ ଅବଗତ କରାଇବୁ ଏବଂ ମେମୋରାଣ୍ଡମ୍ ଦେବୁ ଯେ କିଭଳି ଭାବରେ ନାରୀ ଉତ୍ପୀଡ଼ନ, ନାରୀ ଦୁଷ୍କର୍ମ ସଂଖ୍ୟା ଯେଉଁଭଳି ଭାବରେ ବଢ଼ିଛି ଏବଂ ଆଶାତି ମାନେ ବିଶ୍ୱାସ କରିହେବନି ଯେଉଁ ସଂଖ୍ୟା ବଢ଼ୁଛି ଏବଂ ସର୍ବୋପରି ଏଇ ଯେଉଁ ଝିଅ ଛାତ୍ରୀ ତା ପ୍ରତି ଉତ୍ପୀଡ଼ନ ଯେଉଁଭଳି ଭାବରେ ଜଣେ ଅଧ୍ୟାପକ କରିଛନ୍ତି, ଏ କଥାକୁ ନିଶ୍ଚିତ ଭାବରେ ତାଙ୍କୁ ଅବଗତ କରାଇବୁ। ଗୋପାଳପୁର କଥା କହିବୁ, କେଉଁଝର କଥା କହିବୁ, ସବୁ ଘଟଣା ତାଙ୍କୁ ଅବଗତ କରିବା ପାଇଁ ଏକ ଡେଲିଗେସନ୍ ଯିବ। ଆମେ ଆଶା କରୁଛୁ ମହାମହିମ ରାଷ୍ଟ୍ରପତି ନିଶ୍ଚିତ ଭାବରେ ଆମକୁ ସମୟ ଦେବେ, ଆମେ ତାଙ୍କୁ ସାକ୍ଷାତ କରିବୁ।